ଭାରତରୁ ଚୋରି କରି ବିଦେଶ ନିଆଯାଇଥିବା 14 ମୂର୍ତ୍ତିକୁ ଆଣି ନୂଆ ସଂସଦରେ ଲଗାଇବେ ସରକାର। ନୂଆ ସଂସଦରେ ଜନଜାତୀୟ ନେତା ଓ ସ୍ୱାଧୀନତା ସଂଗ୍ରାମର ଝଲକ ଦେଖାଯିବ। ସଂସଦ ଭବନରେ ଭାରତୀୟ ସଂସ୍କୃତି ଓ ଐତିହ୍ୟର ଝଲକ ଦେଖିବାକୁ ମିଳିବ। ନୂଆ ସଂସଦ ଭବନକୁ ମହିଳା, ଅନୁସୂଚିତ ଜନଜାତି ନେତା ଓ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନକୁ ଦର୍ଶାଉଥିବା କଳାକୃତିଗୁଡ଼ିକୁ ଦର୍ଶାଯିବ। କେବଳ ଏତିକି ନୁହେଁ, ପୂର୍ବରୁ ଦେଶରୁ ଚୋରି ହୋଇ ବିଦେଶକୁ ଯାଇଥିବା ଓ ପରେ ଭାରତ ଆସିଥିବା 14 ମୂର୍ତ୍ତିକୁ ସଂସଦ ଭବନ ପରିସରରେ ବିଶିଷ୍ଟ ସ୍ଥାନରେ ପ୍ରଦର୍ଶିତ କରାଯିବ। ଗ୍ୟାଲେରୀରେ ଏକ ଡିଜିଟାଲ ପ୍ରାଚୀର ରହିବ, ଯେଉଁଥିରେ ଲୋକସଭାର ସ୍ଥାପନ ପରଠାରୁ ସଂସଦ ସଦସ୍ୟମାନଙ୍କ ସମ୍ପର୍କରେ ବିବରଣୀ ରହିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ସଂସଦର ନୂଆ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 28 ତାରିଖ ଦିନ ଦେଶକୁ ସମର୍ପିତ କରିଥିଲେ। ନୂଆ ସଂସଦ ଭବନରେ ଭାରତୀୟ ସଂସ୍କୃତି ଓ ଐତିହ୍ୟର ଝଲକ ମିଳିବ ବୋଲି ସେତେବେଳେ କୁହାଯାଇଥିଲା। ଏହି କ୍ରମରେ ସଂସଦକୁ ସଜ୍ଜିତ କରିବାର ଦ୍ୱିତୀୟ ପର୍ଯ୍ୟାୟରେ ଏହି କଳାକୃତିଗୁଡ଼ିକୁ ତିଆରି କରାଯାଇଛି। ଏହି କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ସଂସ୍କୃତି ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ ଏକ ମହତ୍ୱାକାଂକ୍ଷୀ ଅବଧାରଣ। ସେ କହିଛନ୍ତି ଯେ ପାକ୍ ଐତିହ୍ୟ କଳାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ଓ ଦେଶରେ 75 ପଥ ପ୍ରଦର୍ଶିତ ମହିଳାଙ୍କୁ ଦର୍ଶାଯାଉଛି। ଏହି ଗ୍ୟାଲେରୀ ଦେଶ ପାଇଁ ମହାନ କାମ କରିଥିବା ଅନୁସୂଚିତ ଜନଜାତି ବର୍ଗର ନେତାମାନଙ୍କ ପାଇଁ ସମର୍ପିତ ହେବ। ସେ ଆହୁରି କହିଛନ୍ତି ଯେ ଆମ ଦେଶ ନିକଟରେ ଭାରତର ସମୃଦ୍ଧ ପରମ୍ପରା, ପ୍ରକୃତି ଜ୍ଞାନ ଓ ଖେଳକୁ ପ୍ରଦର୍ଶିତ କରୁଥିବା ଏକ ଗ୍ୟାଲେରୀ ମଧ୍ୟ ରହିବ। ଥରେ ସଂସଦକୁ ସୁସଜ୍ଜିତ କରିବାର ବର୍ତ୍ତମାନ କାମ ଶେଷ ହୋଇସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହେବ। ଏଥିନିମନ୍ତେ କନସେପ୍ଟ ତିଆରି ହୋଇସାରିଛି। କେବଳ ଏତିକି ନୁହେଁ, କଳାକାରମାନଙ୍କର ଚୟନ ମଧ୍ୟ କରାଯାଇସାରିଛି ବୋଲି ସେ ସୂଚନା ଦେଇଛନ୍ତି। ଭାରତରୁ ଚୋରି ହୋଇ ବିଦେଶକୁ ଚାଲିଯାଇଥିବା ଓ ପରେ ପୁଣି ସ୍ୱଦେଶ ଫେରି ଆସିଥିବା ପ୍ରସିଦ୍ଧ 14 ମୂର୍ତ୍ତିକୁ ମଧ୍ୟ ସଂସଦର ବିଶିଷ୍ଟ ସ୍ଥାନରେ ରଖାଯିବ। ଏହି ମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ପ୍ରାଚୀନ, ଏଗୁଡ଼ିକୁ ତସ୍କରୀ କରି ବିଦେଶରେ ବିକ୍ରି କରାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ କ୍ରମେ ଏହି 14 ମୂର୍ତ୍ତିକୁ ପୁଣି ଥରେ ସ୍ୱଦେଶ ଫେରାଇ ଅଣାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।